ସେଇପଟେ ହଁ ଆରେ ଏଇକಡೆ ପାଣି ଦେଖେଇ ଦିଅ ଏଇକಡೆ ପାଣି ଅଛି ଧରିକି ଇଏଡ଼ା ଭିଡ଼ିଓ କରି ବସୁଛି ଇଏଡ଼ା ଭିତରକୁ ଏଇଟା ଭିତରେ ଥିଲା ଭିତରେ ଏଇ ଘରକୁ ପଳେଇଲା ଏଇଠି ପରା ଦେଖା ଯାଉନି ବୋଧେ ଆଉ ଯାହା କହୁଛ ଇଆଡେ ଭିଡ଼ିଓ ହଉଛି ଲାଇଭ ନଉନି अब त ना आउँदै रे भाई देखो ओ भाई तोर टे अधिक देखो भाई भाई ना हम गेलो ना एडी आपुआ माने बनाओ देबी भाई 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 ଭାଇ ଆସ